बिंदास लाइफ में बचाप समस्ते चाहती आपण चाहती मुँह भी चाहे बिंदास लाइफ भितर जेतेबेले प्रेम को आपण टिके नियारा अंदाज रे न खोजिबे ताले लाइफ टा कोन स्पेशल हबो किंतु को माने बिंदास लाइफ भितर प्रेम रो नियारा एक मजा नउचंदी नियारा एक रंग बुणीचंदी देखिबा हमर स्पेशल विजुअल रे ता सहित आपण को मुकेश आपण को वेलकम करिबा आपण को फेवरेट शो ତାହେଲେ ଲାଇନ୍ଟା ଏମିତି ଅଛି ଯେ ବିନ୍ଦା ସେଇ ଲାଇଫ୍ରେ ସାଙ୍ଗ କଲର୍ ବୋଳିବା ଆସ ପ୍ରେମର ମଜା ନେବା ଆପଣ ଯେମିତି ପ୍ରେମର ମଜା ନେଉଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅନୁଭବ ମହାନ୍ତି କୋରିଓଗ୍ରାଫର ଗିରିଶ ମହାନ୍ତି ଆଣ୍ଡ ତାଙ୍କ ସହିତ ଆମ ଫେଭରେଟ୍ ଆକ୍ଟ୍ରେସ୍ ଶିବାନୀ ଆଉ ଗିରିଶ ସାର୍ଙ୍କର ଏଣ୍ଟାୟାର ଟିମ୍ ସମସ୍ତେ ବ୍ଲାକ୍ କଷ୍ଟ୍ୟୁମ୍ର ଯୋଡ଼ି ହିସାବରେ କାଫି ମଜା ନେଉଛନ୍ତି ପ୍ରେମର ଯେଉଁଠି ଲାଇଫ୍କୁ ବିନ୍ଦାସଲି ବଞ୍ଚୁଛନ୍ତି ଆଉ ଆପଣଙ୍କ ପାଇଁ ଗୋଟେ ପାର୍ଟି ସଙ୍ଗର ପ୍ରିପାରେସନରେ ଲାଗି ପଡ଼ିବ ଟିକେ କଲର୍ ଭରିବା ଆପ୍ରେ।
ପ୍ରେମର ମଜା ତ ସମସ୍ତେ ନେଉଛନ୍ତି, କିନ୍ତୁ ସେ ପ୍ରେମ ଭିତରେ ଆମ ଡ୍ରମର ଭାଇ ପ୍ରେମର ମଜାଟାକୁ କେମିତି ନେଉଛନ୍ତି ଦେଖିଲେ ଆପଣମାନେ ଟିକେ। ହାଏ ହ୍ୟାଲୋ, ମୁଁ ଅନୁଭବ ମହାନ୍ତି। ବର୍ତ୍ତମାନ ପ୍ରେମ କୁମାର ସୁଟିଂ ସେଟ୍ରେ ଆମର ଗୀତ ସୁଟିଂ ଚାଲିଛି। ଗିରିଶ ଭାଇ କୋରିଓଗ୍ରାଫି କରୁଛନ୍ତି, ସାଙ୍ଗରେ ଶିବାନୀ ଏବଂ ଆମର ସବୁ ସବୁ ଡାନ୍ସ କରୁଛନ୍ତି। ସୋ ଆମେ ଜଣେ ସ୍ପେଶାଲ ଆର୍ଟିଷ୍ଟକୁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି, ଟିକେ ମୋ ସାଙ୍ଗରେ ସାଙ୍ଗରେ ଫଲୋ କରିବି। ଆମ ସାଙ୍ଗରେ ବର୍ତ୍ତମାନ ଜଣେ ବ୍ୟୁଟିଫୁଲ ଟ୍ୟାଲେଣ୍ଟେଡ୍ ଆକ୍ଟର ଅଛନ୍ତି, ଆପଣ ତାଙ୍କୁ ଦେଖନ୍ତୁ ମୟୂରଭଞ୍ଜର। ଆଣ୍ଡ ଲୁକ୍ ଆଟ୍ ହିଜ୍ ଷ୍ଟାଇଲ୍ ମ୍ୟାନ୍। ଆପଣ ପ୍ଲିଜ୍ ନିଜ ବିଷୟରେ କୁହନ୍ତୁ। ମୁଁ କାବୁ ତ୍ରିପାଠୀ, ପ୍ରେମ କୁମାରର ଏ ଲୁକ୍ ମୋର। ମୁଁ ମୟୂରଭଞ୍ଜରୁ ଆସିଛି, ଆପଣମାନେ ସିନେମା ହଲ୍କୁ ଆସନ୍ତୁ, ପ୍ରେମ କୁମାର ଦେଖନ୍ତୁ। ପ୍ରେମ କୁମାର, ମୁଁ କାବୁ କୁମାର। ୱାଓ, ଡ୍ରମର ଭାଇ କ'ଣ ଏକା ପ୍ରେମର ମଜା ନେଉଛନ୍ତି। ପ୍ରେମର ମଜା ନେବା ଟାଇମ୍ରେ ଯଦି କିଛି ୟୁନିକ୍ ଷ୍ଟେପ୍ ଆଉ ତା ସହିତ ଲିଫ୍ଟିଂର ନୂଆ ଏକ ଟେକ୍ନିକ୍ ଆପଣ ନ ଦେଖିବେ, ତାହେଲେ ପ୍ରେମର ମଜାଟା ନିଆରା ଅନ୍ଦାଜରେ ଆପଣଙ୍କ ପାଇଁ ହେବନି। ମ ଗିରିଶ ସାର୍ଙ୍କର ଡ୍ୟାନ୍ସର୍ସମାନେ କେମିତି ଲିଫ୍ଟିଂ କରୁଛନ୍ତି ଅନୁଭବ ମହାନ୍ତିଙ୍କ ସହିତ, ଲେଟ୍ସ ଏନ୍ଜୟ ଦ କ୍ଲିପ୍। ସବୁ ତ ଦେଖିଲେ, କିନ୍ତୁ ଅନୁଭବ ଭାଇ ଲାଇଫ୍ରେ ପ୍ରେମର ମଜା ନେବା ପାଇଁ କ୍ୟାମେରା ଟିମ୍କୁ ଇନ୍ଷ୍ଟ୍ରକ୍ସନ୍ ଦେଉଛନ୍ତି ଫଲୋ କରିବା ପାଇଁ, କ୍ୟାମେରାମ୍ୟାନ୍ ବି ଫଲୋ କରୁଛନ୍ତି, କିନ୍ତୁ ଅନୁଭବ ଭାଇଙ୍କର ଗୋଟେ ଟାସ୍କ ଅଛି, ଯେଉଁ ଟାସ୍କକୁ କମ୍ପ୍ଲିଟ୍ କରିବା ପାଇଁ କେହି ବି ବାଦ୍ ପଡ଼ିନାହାନ୍ତି, ନା ଟେକ୍ନିସିଆନ୍, ନା କ୍ୟାମେରାମ୍ୟାନ୍, ନା ଆକ୍ଟ୍ରେସ୍, ନା ଆଙ୍କର, ସମସ୍ତଙ୍କ ପାଇଁ ତ ସେଇ ଲାଇନ୍। ଆଉ କ'ଣ ଲାଇନ୍ଟା କହିଲେ, ବର୍ତ୍ତମାନ ଗୋଟେ ପ୍ରେମ କୁମାର କଣ୍ଟେଷ୍ଟ ହେବ, ଦେଖିବା କେତେ ଜଣ ଜିତୁଛନ୍ତି, ମୁଁ ବି ଜିତିବି କି ନାହିଁ ଜାଣିନି। ଆଳୁ ବାର ପଳ, ସାରୁ ବାର ପଳ, ବାର ବାର ପଳ, ଚବିଶ ପଳ, ଏଇ କଥାଟି ବର୍ତ୍ତମାନ ୟୁନିଟ୍ରେ ଆପଣମାନେ ଯେଉଁମାନେ ବି ଅଛନ୍ତି ସମସ୍ତଙ୍କ ପାଖକୁ କ୍ୟାମେରା ନେଇକି ଯାଆନ୍ତୁ, ସମସ୍ତେ ଜଣେ ଜଣଙ୍କର ପଚାରିବେ, ଏଇଠି ଜଣେ ଆମ ଟେକ୍ନିସିଆନ୍ ଭାଇ ଅଛନ୍ତି ଜଗାଇ, ତାଙ୍କର ନିଅନ୍ତୁ, ତାପରେ ଆପଣ ନିଜେ ନିଜେ ପଚାରିକି ଯାଆନ୍ତୁ। ଚଲନ୍ତୁ ଆସନ୍ତୁ, ଜଗାଇ କହିଲେ
କୁହନ୍ତୁ ଜୋରେ ଟିକେ କୁହନ୍ତୁ ଚେଷ୍ଟା କରନ୍ତୁ ଚେଷ୍ଟା ଜୋରେ ଯେତିକି ଆପଣ ବହୁତ ଧନ୍ୟବାଦ ଆସନ୍ତୁ କ୍ୟାମେରା ଆଡ଼କୁ ଆଣନ୍ତୁ ଏଠି ଆମର କୋରିଓଗ୍ରାଫର ସାର୍ ବସିଛନ୍ତି ଆଳୁ ବାର ପଳ ସାରୁ ବାର ପଳ ବାର ବାର ପଳ ଚବିଶ ପଳ କଣ୍ଟେଷ୍ଟ ହେଉଛି ପ୍ରେମ କୁମାର କଣ୍ଟେଷ୍ଟ ତିନି ବର୍ଷ ପୁରୁଣା ଗୀତ ସେ ଗୀତ ମୁଁ ଷ୍ଟେଜ୍ରେ କରେଇଥିଲି ନିଜେ କହିନି ମୋତେ ଆଉଥରେ କହିବାକୁ ପଡ଼ିବ କ'ଣ ଆଉଥରେ ନ କହିଲେ ଆଳୁ ବାର ପଳ ସାରୁ ବାର ପଳ ବାର ବାର ପଳ ଚବିଶ ପଳ ଆଳୁ ବାର ପଳ ସାରୁ ଗୁରୁଜନ ବସିଛନ୍ତି ମୁଁ କହିଦେଇଥାନ୍ତି ଯେ ନା ସେ ଆଳୁ ଅଛି ନା ସେ ସାରୁ ଅଛି ସେ ଥିଲା ଦିନ ଥିଲା ସେତେବେଳେ କହିଦେଇଥାନ୍ତି ମୁଁ ଆଉ ଖାଉନି ସେ ଆଳୁ କି ସାରୁ କହିପାରିନି ତଥାପି ଯେତିକି ଆଳୁ ବାର ପଳ ସାରୁ ବାର ପଳ ବାର ବାର ପଳ ଚବିଶ ପଳ ସରୋଜ ଭାଇଙ୍କ କହିବା ଅନୁସାରେ ନା ଆଳୁ ଅଛି ନା ସାରୁ ଅଛି ସବୁ ଖାଇ ଦେଇଛନ୍ତି ନା ନା ସେ ଆଳୁ ଆଉ ସେ ସାରୁ ସେ ଆଳୁ ଆଉ ସାରୁ ଏବେ ଆଉ ନାହିଁ ସେ ଆଳୁ ଆଉ ସାରୁ ଖାଇ ଦେଇଛନ୍ତି କିଏ ଖାଇଛନ୍ତି ଆମେ ଖାଲି ଯୋଉ ଆଉ କିଏ ପେଟ ବାହାର ଖାଇକି ଡାଇରେକ୍ଟର କିଛି କୁହ ଡାଇରେକ୍ଟରଙ୍କୁ କହିବି ସେଠି କହିବି ଜଲ୍ଦି ସ୍ପିଡ଼ରେ କାଟି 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 ନାଇଁ ନାଇଁ ସ୍ପିଡ଼ ଆମ ସାଙ୍ଗରେ ଅଛନ୍ତି ଭେରି ସ୍ୱିଟ୍ ହାର୍ଟ ଅଶ୍ୱିନ୍ ଅଶ୍ୱିନ୍ କ୍ୟାମେରା ଯିବ ସ୍ପିଡ଼ରେ କହିବ ଦୁଇ ଥର ଲଗାତାର କହିବ ପ୍ରଥମେ ଆପଣ ମୁଁ କହିସାରିଛି ଫାର୍ଷ୍ଟ ମୁଁ ହିଁ କହିକି ତାପରେ କହିଛି ପୁରା ବାର ବାର ସାର ବାର ପଳ ବାର ବାର ପଳ ଚବିଶ ପଳ କୁହ ଚାଲ କହିଦେଉଛି ଆଳୁ ବାର ପଳ ସାରୁ ବାର ପଳ ବାର ବାର ପଳ ଚବିଶ ପଳ ଆଳୁ ବାର ପଳ ସାରୁ ବାର ପଳ ବାର ବାର ପଳ ଚବିଶ ପଳ ଆଳୁ ବାର ପଳ ସାରୁ ବାର ପଳ ବାର ବାର ପଳ ଚବିଶ ପଳ ଫାଣ୍ଟାଷ୍ଟିକ୍ ଫାଣ୍ଟାଷ୍ଟିକ୍ ଏଠି ଆସ ଅବିକା ନିଅ ଦୁଇ ଜଣ ଆହୁରି ବସିଛନ୍ତି ଆଈ ବସିଛନ୍ତି ପ୍ରେରଣା ବି ବସିଛନ୍ତି ନିଅ ଆଳୁ ବାର ପର ଆଳୁ ବାର ପର ଆଳୁ ବାର ପଳ ସାରୁ ବାର ପଳ ବାର ବାର ପଳ ଚବିଶ ପଳ ଖରାପ ଆଳୁ ବାର ପଳ ସାରୁ ବାର ପଳ ବାର ବାର ପଳ ଚବିଶ ଆଳୁ ବାର ପଳ ସାରୁ ବାର ପଳ ବାର ବାର ପଳ ଚବିଶ ପଳ ଆରୁ ବାର ପଳ ସାରୁ ବାର ପଳ ଆରୁ ଆରୁ କଣ ଆଳୁ ବାର ପଳ ସାରୁ ବାର ପଳ ବାର ବାର ପଳ ଚବିଶ ପଳ ଆଳୁ ବାର ପଳ ସାରୁ ବାର ପଳ ବାର ବାର ପଳ ଚବିଶ ଭେରି ଗୁଡ୍ ଭେରି ଗୁଡ୍ ଏପଟେ ଆଳୁ ବାର ପଳ ସାରୁ ବାର ପଳ ବାର ବାର ପଳ ଏତେ କଷ୍ଟିଆ ଟାସ୍କ ଦେଲେ କାହା ପାଟିରୁ କ'ଣ ନାହିଁ କ'ଣ ବାହାରିଯିବ କିନ୍ତୁ ଏଠି ସେମିତି ଗୀତ ବାହାରିଛି ଅନୁଭବ ମହାନ୍ତିଙ୍କ ପାଇଁ ଆମ ଫେଭରେଟ୍ ସିଙ୍ଗର ସତ୍ୟଜିତ ପ୍ରଧାନ ଆଉ ତା ସହିତ ଲୋପାମୁଦ୍ରା ଲୋପାମୁଦ୍ରା ଆଉ ସତ୍ୟଜିତକୁ ଗୁଇବାରେ ପ୍ରେମାନନ୍ଦ ସାର୍ କେମିତି ସକ୍ସେସ୍ ହେଇଛନ୍ତି ଯେଉଁଠି ତାଙ୍କର ସାଥ୍ ଦେଇଛନ୍ତି ଲିରିସିଷ୍ଟ ସୁବ୍ରତ ସ୍ୱାଇଁ କେମିତି ଅଛି ଷ୍ଟୁଡ଼ିଓ ମେକିଂର ମାହୋଲ ଲେଟ୍ସ ଏନ୍ଜୟ
ଏବେ ଯେଉଁ ମେକିଂ ଫ୍ଲୋରରେ ଗୀତଟି ଚାଲିଛି ପ୍ରେମ କୁମାର ଫିଲ୍ମର, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଅନୁଭବ ଭାଇଙ୍କ ଫିଲ୍ମରେ ଗାଇଛି। ମୁଁ ଥ୍ୟାଙ୍କସ୍ କରିବି ପ୍ରେମାନନ୍ଦ ସାର୍ଙ୍କୁ ଯିଏକି ଏଥିରେ ମୋତେ ଗୋଟେ ସୁନ୍ଦର ପେପି ନମ୍ବର ଦେଇଛନ୍ତି। ଲିରିକ୍ସ ଲେଖିଛନ୍ତି ସୁବ୍ରତ ଭାଇ। ଗୀତଟି ବହୁତ ସୁନ୍ଦର ହେଇଛି, ହୋପ୍ ଆପଣ ସମସ୍ତଙ୍କୁ ଭଲ ଲାଗିବ। ଅନୁଭବ ଏବଂ ଶିବାନୀ ମୁଁ ଦେଖିଛି କୋରିଓଗ୍ରାଫି ଗିରିଶ ଯେତେବେଳେ କରୁଥିଲେ ଗୀତଟି ବହୁତ ଏନ୍ଜୟ କରୁଥିଲେ ସେମାନେ ସୁଟିଂ ଫ୍ଲୋରରେ। ମୁଁ ଆଶା କରୁଛି ଏ ଗୀତଟି ଆପଣମାନେ ଷ୍ଟୁଡ଼ିଓ ଭର୍ସନ୍ ଦେଖିଲେ ନିଶ୍ଚିତ ଏନ୍ଜୟ କରିବେ। ବିନ୍ଦାସ ଏଇ ଲାଇଫ୍ରେ କଲର୍ ବୋଳିବା ପାଇଁ ପ୍ରେମ କୁମାରର ଜିମ୍ମେଦାରୀ ନେଇସାରିଛି ତରଙ୍ଗ ସିନେ ପ୍ରଡକ୍ସନ। ତା ସହିତ ପ୍ରେମର ଏକ ନିଆରା ମଜା ଦେବା ପାଇଁ ଆପଣଙ୍କ ପାଇଁ ରିଲିଜ୍ ହେବ ମୁଭି ପ୍ରେମ କୁମାର।